ସାଧୁ ବାବୁଲାର 7ଟା ପୁଅ ସେଇଠୁ 6ଟା ପୁଅ ନେଇକି ବୋହୂ ଆଣିଲା। ତାର ସାନ ପୁଅ ନେଇକି ନେଇ ବାହାଘର କରିଥାଏ। ସିଏ ନେଇ ପୋଖରୀ ହିଡ଼କୁ ଯାଏ। ପୋଖରୀ ହିଡ଼ରେ ଗୋଟେ ଶାଁଳା ଗଛ ଥାଏ। ଶାଁଳା ମୂଳେ ବସେ, ଶୁଏ, ସେ ସବୁ କରେ। ସେଇଠୁ ଦିନେ ଶାଁଳା ସୁନ୍ଦରୀ ବାହାରିଲା। ଶାଁଳା ସୁନ୍ଦରୀ ବାହାରି କରି ତତେ ବାହାବି ବୋଇଲା। ବାହାବି ବୋଇଲା ବେଳେ ତାର ଘରେ ଆସିକରି ପିଲାଟା ନାଇଁ କହିଲା। ସେଇଠୁ ସେ କିସ କରେ, ରାତି ହେନେ ଯାଏ ଶାଁଳା ସୁନ୍ଦରୀକି ଆଣିକରି ଆସେ। ଆଉ ତାର ଗୋଟେ ରୁମ୍ରେ ଶୁଏ। ଶାଁଳା ସୁନ୍ଦରୀକି ଆଉ ତାର ଭାଉଜକୁ ବୋଇଲା, ଗୋଟେ ଭାଉଜକୁ ବୋଇଲା, ମୋତେ ଭାତ ଏଠି ଆଣି ଢକେଇ ଦେଇଥିବୁ, ମୁଁ ବୁଲିତେ ଯାଉଛି ବୋଇଲା, ବୁଲିକରି ଆସିନେ ଆଉ ଖାଇବି ବୋଇଲା। ନିଟ୍ ଭାତ ଆଣିକରି ତାର ସେଠି ଢକେଇ ଦିଅ, ଭାତ ପାଣି ସବୁ। ସେ ରାତି ହେନେ ଶାଁଳାକୁ ଆଣିକରି ଆସି ଶାଁଳା ସୁନ୍ଦରୀକି ଖାନ୍ 2 ଜଣ ଶୁଅଁ। ଏଠିକି 3 ମାସ କି 4 ମାସ ଗଲା। ଭାଗେ ଭାତର 2 ଭାଗ କଲେ। ବେଳେ ପିଲା ଟିକେ ଶୁଖିଗଲା। ଇଏ କିସ ନାଗି ଶୁଖି ଯାଉଛି ବୋଇଲେ, ଏ କିସ ପାଇଁ ଶୁଖୁଛି, ଏ କାହିଁ ଯାଉଛି, ୟାକୁ ଡଗରେଇବା ବୋଇଲେ। ଦେଇକରି ଆଉ ତାର ବଡ଼ ଭାଇ ଦିନେ ଜୁଇଲା। ଜୁଇ କରି ଦେଖିଲା ବେଳେ ଶାଁଳା ସୁନ୍ଦରୀକି ଧରିକରି ଆଇଲା। ଆସିକରି ଘରେ ପଶିଲା, କବାଟ ଲଗେଇ ଦେଲା, ଖାଇଲେ ପିଇଲେ ଶୋଇଲେ ଆଉ। ଏଇଠୁ ଗଲା। ସେଠୁ ଆର ଦିନ ତାର ଭାଉଜ ଗଲା। ଏମାନେ ଯାଉଛନ୍ତି। ତାର ଭାଉଜ ଦେଖିଲା। ଏମିତି କରି 6 ଭାଇ 6 ଭାଉଜ ସବୁ ଦେଖିଲେ। ଦେଖୁନ ବୋଇଲେ, ତୁ ଏମିତି କରୁଛୁ, ଏଡ଼େ ସୁନ୍ଦର ବୋହୂ ଆଣିଛୁ, ଆଉ ତାକୁ ତୋତେ ବାହାଘର କରିଦେବୁ ବୋଇଲେ। ସେଇଠୁ ହଁ ବୋଇଲା। ସେଇଠୁ ଶାଁଳା ସୁନ୍ଦରୀକି ବାହାଘର କରିଦେଲେ। ବାହାଘର କରିଦେଇ ସାରିକରି କେତେ ମାସ ପରେ ସେମାନେ ବଣିଜ ପଳେଇଲେ। ବଣିଜ ପଳେଇଲେ 7 ଭାଇ ସାରା ବୁଇତ ଧରିକରି ବଣିଜ ପଳେଇଲେ। ସେଇଠୁ ଶାଁଳା ସୁନ୍ଦରୀ ଦିନେ ପଳେଇଲେ, ସେମାନେ ତାଙ୍କୁ ବଟେଇ ଦେଲେ। ଶାଁଳା ସୁନ୍ଦରୀକି ଘରୁ ବାହାରବ ନେଇ, ୟାକୁ କାହିଁ ଛାଡ଼ବ ନେଇ ବୋଲିକରି ସେ ତାର କହି ଦେଇକରି ଗଲା। ପଳେଇଲେ। ସେମାନେ ଆସିବେ 6 ମାସରେ ଯାଇ। ପଳଉ ଇଏ ଦିନେ କିଛି ଦିନ ପରେ ବୋଇଲା ତାର ଶାଶୁକୁ, ଆଜି ଏଠି ଘରେ ଗାଧି ଗାଧି ଆଉ ମୋତେ ଖାଲି ଇଏ ଲାଗିଲା, ଆଉ ଟିକେ ଆଜି ନଦୀ ସରୋବର ଯିବି ବୋଇଲା। ନଦୀ ସରୋବର ଯିବି ବୋଇଲା ବେଳେ 6 ଯା, ତାର ଶାଶୁ ଆଉ ଶାଁଳା ସୁନ୍ଦରୀ ସବୁ ଗଲେ। সবে গেলে নদীকে গাড়তে গেলে ବେଳେ ନଦୀରେ ପାଣି ନାହିଁ। ସେଇଠୁ ବୋଇଲା ମୁଁ ଓହ୍ଲାଇ ଆଗେ ବୋଇଲା, ମୁଁ ଓହ୍ଲାଇ ଆଗେ ନଦୀକି ପାଣି ହେବ ଏଇନା ବୋଇଲା। ସେଠୁ ନଦୀରେ ଯାଇ ମଝିରେ ଠିଆ ହେଲା। ଦେଖିକି ବୋଇଲା ଫୁଲ ବଢ଼ି ଆଇ ନା ବନ ବଢ଼ି ଆଇ ବୋଇଲା। ସେଇଠୁ ଫୁଲ ବଢ଼ି ଆଗେ ଆସିଲା ଯେ ପାଣିଟା ଖାଲି ଫୁଲ ଫଳ ଭାସି ଆସିଲା। ସେଇଠୁ ଆଉ ଥରେ ବନ ବଢ଼ି ଆସିଲା। ଫୁଲ ଫଳ ଭାସି ଆସିଲା ବେଳେ ସେ ଗୋଟେ ଡୁଙ୍ଗୁରି ଫଳ ଧରିଲା। ତଳେ ରଜା ଗାଧୁଛି ତାର ସୈନ୍ୟ ସାମର୍ଥ ଧରିକରି ତଳ ବାଟରେ। ସେଇଠୁ ବନ ବଢ଼ି ଆସିଲା ବେଳେ ସେ ମୁଣ୍ଡ ଧୋଇଲା, ଗାଧୋଇଲା। ଗାଧୋଇଲା ବେଳେ କିସ ହେଲା, ଚୁଟି ଗୋଟେ ଉଠିଗଲା। ଚୁଟି ଗୋଟେ ଉଠି ଯାଉ, ସେ ଗୋଟେ ଡୁଙ୍ଗୁରିରେ କରି